নমস্কাৰ ফ্ৰেণ্ডছ জয় জগন্নাথ আপোনাক মই চেনেল লুপালিছ ব্লগছৰে স্বাগত চল আ ভিডিঅ'টো ষ্টাৰ্ট কৰিব আজিৰ ৰেচিপিটেও পুটল আলু চোৱাবিনৰ তৰকাৰৰ ৰেচিপি বহুত বঢ়িয়া লাগে খাইপাই তো এই ঝটপট বনাই ৰেডি হৈ যাব তো এই মই ক'ভা বনাই ডিফৰেণ্ট ষ্টাইলটো আপোনালোক দেখাও ତ ଏଇଠି ସୟାବିନ୍ ଆଳୁ ପୋଟଳ ତରକାରୀ ବନେଇବା ପାଇଁ ଦେଖନ୍ତୁ ଗ୍ୟାସ୍ ଉପରେ ମୁଁ ଗୋଟିଏ କରେଇ ଚଢ଼େଇ ଦେଇଛି ତାକୁ ଭଲ ଭାବରେ ଗରମ କରି ନେଇଛି ଏବେ ଏଥିରେ ମୁଁ ଆବଶ୍ୟକ ମୁତାବକ ପାଣି ଆଡ଼୍ କରୁଛି ତା'ପରେ ଦେଖନ୍ତୁ ଏଇ ପାଣିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି ତା'ପରେ ପାଣିଟି କିଛି ଗରମ ହୋଇସାରିଲା ପରେ ସେଥିରେ ମୁଁ ଗୋଟେ ଗିନା ଦେଖନ୍ତୁ ଆଡ଼୍ କରୁଛି ସୋୟାବିନ୍ ବଡ଼ି ଏବେ ଏହି ସୟାବିନ୍ ବଡ଼ିଗୁଡ଼ିକୁ ମୁଁ ପାଣିରେ ଭଲ ଭାବରେ ଫୁଟେଇ ନେବି ବତୁରିବା ପର୍ଯ୍ୟନ୍ତ ତ ଏଇ ଦେଖନ୍ତୁ ସୟାବିନ୍ ଗୁଡ଼ିକୁ ଭଲ ଭାବରେ ବତରି ଗଲାଣି ତ ଏବେ ମୁଁ ଗୋଟେ ଛାଙ୍କୁଣି ସାହାଯ୍ୟରେ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି ସୋୟାବିନ୍ ଗୁଡ଼ିକୁ ତା'ପରେ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ ସେ ସେମ୍ କରାଇରେ ଏବେ ମୁଁ ଦୁଇ ଚାମଚ ସରିଷ ତେଲ ଆଡ଼୍ କରୁଛି ଏବେ ଏଇ ତେଲ ଗୁଡ଼ିକୁ ମୁଁ ଭଲ ଭାବରେ ଗରମ କରିନେବି ତେଲ ଗୁଡ଼ିକୁ ଦେଖନ୍ତୁ ଗରମ ହୋଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍ଟିକୁ ପୁରା ଲୋରେ କରିକି ଏଥିରେ ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରୁଛି ତା'ପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି ତା'ପରେ ଦୁଇରୁ ତିନି ମିନିଟ୍ ଟିକିଏ ଚଲେଇ ନେଉଛି ତେଲରେ ଏଇ ମସଲା ଗୁଡ଼ିକୁ ତାପରେ ଦେଖନ୍ତୁ ଏବେ ଏଥିରେ ମୁଁ ବତୁରୀ ହେଉଥିବା ସୋୟାବିନ୍ ଗୁଡ଼ିକୁ ଦେଇଦେବି ତ ଏବେ ଏହି ସୋୟାବିନ୍ ଗୁଡ଼ିକୁ ମୁଁ ଦଶ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବି ତ ଏଇ ଦେଖନ୍ତୁ ଭଲ ଭାବରେ ଫ୍ରାଏ ହୋଇଗଲାଣି ସୋୟାବିନ୍ ବଡ଼ିଗୁଡ଼ିକୁ ଏବେ ମୁଁ ଏଗୁଡ଼ିକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେଉଛି ତ ଏଇ ଦେଖନ୍ତୁ ସବୁତକ ସୋୟାବିନ୍ ବଡ଼ିକୁ ମୁଁ ବାହାର କରିନେଲି ତା'ପରେ ଏବେ ଦେଖନ୍ତୁ ସେଇ ସେମ୍ କରେଇରେ ଏବେ ମୁଁ ହାଫ୍ କପ୍ ସୋରିଷ ତେଲ ଆଡ଼୍ କରୁଛି ଏବେ ଏଇ ତେଲ ଗୁଡ଼ିକୁ ମୁଁ ଭଲ ଭାବରେ ଗରମ କରିନେବି ତାପରେ ଦେଖନ୍ତୁ ତେଲ ଗୁଡ଼ିକୁ ଭଲ ଭାବରେ ଗରମ ହୋଇସାରିଲା ପରେ ଏଇଠି ଦେଖନ୍ତୁ ମୁଁ କିଛି ପୋଟଳ ନେଇଛି ଏବେ ଏଇ ପୋଟଳ ଗୁଡ଼ିକୁ ଏଇ ଗରମ ତେଲରେ ମୁଁ ଆଡ଼୍ କରିଦେବି ତା'ପରେ ଏବେ ଦେଖନ୍ତୁ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କରି କାଟି ନେଇଛି ତାକୁ ବି ଏଇ ପୋଟଳ ସହିତ ମୁଁ ଆଡ଼୍ କରିଦେବି ଯେହେତୁ ମୁଁ ଏଇଠି ପୋଟଳ ଛୋଟ ଛୋଟ କରି କାଟିଛି ତ ଏଇଠି ଆଳୁ ପୋଟଳ ଏକା ସହ ମୁଁ ଫ୍ରାଏ କରିଛି ଯଦି ଆପଣମାନେ ଗୋଟା ପୋଟଳ ନେଉଛନ୍ତି ତା'ହେଲେ ଅଲଗା ଅଲଗା କରି ଫ୍ରାଏ କରିନେବେ ତାପରେ ଏବେ ଏଇଠି ଦେଖନ୍ତୁ ମୁଁ ହାଫ୍ ଚାମଚ ଆଡ଼୍ କରୁଛି ହଳଦୀ ଗୁଣ୍ଡ ତା'ପରେ ସ୍ୱାଦ ଅନୁସାରେ ଲୁଣ ଆଡ଼ କରୁଛି ତାପରେ ଏଗୁଡ଼ିକ ଏବେ ମୁଁ ଟିକେ ଚଟୁ ସାହାଯ୍ୟରେ ମିଶାଇ ନେବି ତ ଏଇ ଦେଖନ୍ତୁ ଆଳୁ ଆଉ ପୋଟଳ ସହ ହଳଦୀ ଆଉ ଲୁଣ ଭଲ ଭାବରେ ମିଶିଗଲାଣି ତ ଏବେ ଆଳୁ ପୋଟଳକୁ ସିଝେଇବା ପାଇଁ ଦଶ ମିନିଟ୍ ପର୍ଯ୍ୟନ୍ତ ମୁଁ ଢାଙ୍କୁଣା ଘୋଡ଼େଇ ଛାଡ଼ିଦେବି ତା'ପରେ ଏବେ ଦେଖନ୍ତୁ ମସଲା ବନାଇବା ପାଇଁ ଏଇଠି ମୁଁ ଗୋଟିଏ ଗ୍ରାଇଣ୍ଡର ଜାର୍ ନେଇ ନେଇଛି ଏବେ ଏଥି ଗୋଟେ ମିଡ଼ିୟମ୍ ସାଇଜ୍ର ଅଦାକୁ ଛୋଟ ଛୋଟ କରି କାଟି ରଖିଥିଲି ତାକୁ ଆଡ଼୍ କରିଦେଉଛି ତା'ପରେ ଏଇଠି ଦେଖନ୍ତୁ ଏଇଠି ମୁଁ ହାଫ୍ କପ୍ ରସୁଣ କଲା ନେଇ ନେଇଛି ତାକୁ ବି ଏଥିରେ ଆଡ଼ କରିଦେଉଛି ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲି ତାକୁ ଦେଇ ଦେଉଛି ତା'ପରେ ଏବେ ଏଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରୁଛି ତାପରେ ହାଫ୍ ଚାମଚ ଏଥିରେ ଆଡ଼୍ କରୁଛି ମୁଁ ପୋସ୍ତ ତା'ପରେ ଏଇଠି ଗୋଟେ ଚାମଚ ମୁଁ କାଜୁ ପିସେସ୍ ଆଡ଼୍ କରୁଛି କାଜୁ ପିସେସ୍ ପୁରା ଅପସନାଲ୍ ଅଛି ଆପଣ ଚାହିଁବେ ଯଦି ଆଡ଼୍ କରିପାରିବେ ନହେଲେ ସ୍କିପ୍ ବି କରିପାରିବେ ତା'ପରେ ଏଇଠି ଦେଖନ୍ତୁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ କାଟି ରଖିଥିଲି ତାକୁ ବି ଆଡ଼୍ କରିଦେଉଛି ଏବେ ଏଇସବୁକୁ ମୁଁ ଗ୍ରାଇଣ୍ଡର ସାହାଯ୍ୟରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି ତା'ପରେ ଏଇଠି ଦେଖନ୍ତୁ ଏଇଠି ଦଶ ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣ ଖୋଲି ଦେଖାଉଛି ଏଇଠି ପୋଟଳ ଆଉ ଆଳୁ ଆମର ପରଫେକ୍ଟ ହେଇଗଲାଣି ତ ଏବେ ମୁଁ ଏଇ ପୋଟଳ ଆଉ ଆଳୁ ଗୁଡ଼ିକୁ ବାହାର କରିନେବି ଗୋଟେ ପ୍ଲେଟ୍କୁ ତ ଏଇ ଦେଖନ୍ତୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି ଏବେ ସେଇ ସେମ୍ କରେଇରେ ଆଉ କିଛି ମୁଁ ସରିଷ ତେଲ ଆଡ଼୍ କରୁଛି ମାନେ ଏଇଠି ମୁଁ ଆଉ ହାଫ୍ କପ୍ ସରିଷ ତେଲ ଆଡ଼୍ କରୁଛି ତାକୁ ଭଲ ଭାବରେ ଗରମ କରିନେଇଛି ଗରମ ହେଇସାରିଲା ପରେ ଏବେ ଏଥିରେ ମୁଁ ହାଫ୍ ଚାମଚ ଗୋଟା ଜିରା ଆଡ଼୍ କରୁଛି ତିନୋଟି ଅଳେଇଚ ଆଡ଼୍ କରୁଛି ତା'ପରେ ତିନୋଟି ମିଠା କାଠ ଆଡ଼୍ କରୁଛି ଛୋଟ ସାଇଜ୍ର ତା'ପରେ ଏଇଠି ମୁଁ ତିନୋଟି ଲବଙ୍ଗ ଆଡ଼୍ କରିଛି ତା'ପରେ ଗୋଟିଏ ତେଜପତ୍ରକୁ ଦୁଇ ଫାଳ କରି ନେଇଥିଲି ତାକୁ ଆଡ଼୍ କରୁଛି ଏବେ ଏଇ ଗୋଟା ମସଲା ଗୁଡ଼ିକୁ ଦୁଇରୁ ତିନି ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଟିକିଏ ଫ୍ରାଏ କରିନେଉଛି ତା'ପରେ ଏବେ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପିଆଜ ଅଦା ରସୁଣ ପେଷ୍ଟକୁ ମୁଁ ଏବେ ଏଥିରେ ଆଡ଼ କରିଦେଉଛି ତ ଏଇ ଦେଖନ୍ତୁ ଆଡ଼୍ କରିସାରିଲା ପରେ ମୁଁ ଟିକିଏ ଚଟୁ ସାହାଯ୍ୟରେ ଚଲେଇ ନେଉଛି ତା'ପରେ ଏଇଠି ଦେଖନ୍ତୁ ଏଇଠି ମସଲାର କିଛି ଏକ୍ସିସ୍ ହାଫ୍ କପ୍ ପାଣି ଥିଲା ତାକୁ ବି ମୁଁ ଏଥିରେ ଆଡ଼୍ କରିଦେଉଛି ପୁଣି ଥରେ ଟିକେ ଚଟୋଟିକୁ ଚଲେଇ ନେଉଛି ତା'ପରେ ଏବେ ଏଇଠି ଦେଖନ୍ତୁ ଏଇଠି ମୁଁ ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଉ ତିଖା ବାଲା ଚିଲି ପାଉଡ଼ରକୁ ମିକ୍ସ କରି ରଖିଥିଲି ତାକୁ ଆଡ଼୍ କରୁଛି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି ହାଫ୍ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି ତ ଏଇଠି ଯେହେତୁ ମୁଁ ଗୋଟା ମସଲାରେ ଜିରା ଦେଇଥିଲି ଗୋଟା ଜିରା ତ ଏଇଠି ମୁଁ ଆଉ ଜିରା ଗୁଣ୍ଡ ଆଡ଼୍ କରିନି ଆପଣ ଚାହିଁଲେ ଏଥିରେ ଜିରା ଗୁଣ୍ଡ ବି ଆଡ଼୍ କରିପାରିବେ ତାପରେ ମସଲା ଗୁଡ଼ାକ ଦେଖନ୍ତୁ ଭଲ ଭାବରେ ମୁଁ ମିଶାଇ ନେଇଛି ଏବେ ମସଲା ଗୁଡ଼ିକୁ ଆମର ଭଲ ଭାବରେ ହେବା ପାଇଁ ମୁଁ ଢାଙ୍କୁଣା ଘୋଡ଼ାଇ ପନ୍ଦର ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି ମିଡ଼ିୟମ୍ ଫ୍ଲେମ୍ରେ ତା'ପରେ ପନ୍ଦର ମିନିଟ୍ ପରେ ଦେଖନ୍ତୁ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖଉଛି ଉପରକୁ ତେଲ ଭାସି ଆସିଲାଣି ଏଇଠି ଆମର ପରଫେକ୍ଟ ପୁରା ମସଲା କଷି ହେଇକି ରେଡ଼ି ହୋଇଗଲାଣି ତାପରେ ପୁଣି ଥରେ ଦେଖନ୍ତୁ ଦୁଇରୁ ତିନି ମିନିଟ୍ ମୁଁ ଟିକିଏ ଚଟୁଟିକୁ ଚଲେଇ ନେଉଛି ତାପରେ ଏଇଠି ଦେଖନ୍ତୁ ଏଇଠି ମୁଁ ଗୋଟେ ଚାମଚ କସ୍ତୁରୀ ମେଥିକୁ ହାଫ୍ ସାହାଯ୍ୟରେ କ୍ରସ୍ କରି ନେଇଥିଲି ତାକୁ ଆଡ଼୍ କରୁଛି ତା'ପରେ ଏଇଠି ମୁଁ ଚଟୁ ସାହାଯ୍ୟରେ କସ୍ତୁରୀ ମେଥି ଆଉ ମସଲା ଗୁଡ଼ିକୁ ମିଶାଇ ନେବି ତାପରେ ଦେଖନ୍ତୁ ଏବେ ଏଥିରେ ମୁଁ ଆମର ପୋଟଳ ସୋୟାବିନ ବଡ଼ି ଆଳୁକୁ ମୁଁ ଯେଉଁ ଫ୍ରାଏ କରି ରଖିଥିଲି ତାକୁ ଆଡ଼୍ କରିଦେବି ତ ଏବେ ମସଲା ସହିତ ମୁଁ ସୋୟାବିନ୍ ଆଳୁ ଆଉ ପୋଟଳ ଗୁଡ଼ିକୁ ଭଲ ଭାବରେ ମିଶାଇନେବି ମିଶାଇ ସାରିଲା ପରେ ମୁଁ ପାଞ୍ଚ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କରି ମୁଁ ଭଲ ଭାବରେ କଷି ନେବି ତ ଏଇ ଦେଖନ୍ତୁ ମୁଁ ଭଲ ଭାବରେ କଷି ନେଇଛି ଏଇଠି ସୋୟାବିନ୍ ଆଳୁ ଆଉ ପୋଟଳକୁ ତ ଏବେ ଏଥିରେ ମୁଁ ପାଣି ଆଡ଼୍ କରିବି ତ ଏଇଠି ମୁଁ ହାଫ୍ ଲିଟର ଗରମ ପାଣି ନେଇ ନେଇଛି ଆପଣ ଆପଣଙ୍କ ଅନୁସାରେ ଯେତିକି ଗ୍ରେଭି ଚାହାନ୍ତି ସେହି ଅନୁସାରେ ପାଣି ଆଡ଼୍ କରିପାରିବେ ତା'ପରେ ପୁଣି ଥରେ ଏବେ ଦେଖନ୍ତୁ ଚଟୁଟିକୁ ମୁଁ ଟିକିଏ ଚଲେଇ ନେଉଛି ତ ଏ ଦେଖନ୍ତୁ ମୁଁ ଭଲ ଭାବରେ ଚଟୁଟିକୁ ଚଲେଇ ନେଇଛି ଏବେ ଏଥିରେ ମୁଁ ଗୁଣ୍ଡ ଗରମ ମସଲା ହାଫ୍ ଚାମଚ ଆଡ଼ କରିବି ତ ଏ ଦେଖନ୍ତୁ ଗୁଣ୍ଡ ଗରମ ମସଲା ଆଡ଼୍ କରିସାରିଲା ପରେ ପୁଣି ଥରେ ମୁଁ ଚଟୁ ସାହାଯ୍ୟରେ ମିଶେଇ ନେବି ଏ ଦେଖନ୍ତୁ ମୁଁ ଭଲ ଭାବରେ ମିଶାଇ ନେଇଛି ଏବେ ମୁଁ ଯେହେତୁ ରିସେଣ୍ଟଲି ପାଣି ଆଡ଼ କଲି ତ ହାଇ ଫ୍ଲେମ୍ କରି ପାଞ୍ଚ ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବି ତ ଏଇ ଦେଖନ୍ତୁ ତରକାରୀ ଆମର ଭଲ ଭାବରେ ଫୁଟିଗଲାଣି ଏବେ ଏଥିରେ ମୁଁ ଉପରୁ ଧନିଆ ପତ୍ର କଟା ଧନିଆ ପତ୍ର ଆଡ଼ କରୁଛି ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରି ଆପଣମାନଙ୍କୁ ସର୍ଭ କରି ଦେଖଉଛି ତ ଏ ଦେଖନ୍ତୁ ସର୍ଭ ପାଇଁ ଏଇଠି ଗୋଟେ ମୁଁ ସର୍ଭିଂ ବାଉଲ୍ ନେଇଛି ଏବେ ଏଥିରେ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖଉଛି ତ ଏଇ ଦେଖନ୍ତୁ ଏଇଠି ଆମର ପୋଟଳ ଆଳୁ ଆଉ ସୋୟାବିନ୍ ତରକାରୀ ହେଇକି ରେଡ଼ି ବହୁତ ହି ବଢ଼ିଆ ଲାଗେ ଏଇ ଟାଇପରେ ଥରୁ ଗୋଟେ ବନାନ୍ତୁ ଗରମ ଗରମ ଭାତରେ ହେଉ କିମ୍ବା ପଖାଳରେ ହେଉ କିମ୍ବା ରୁଟିରେ ହେଉ ନାନ୍ ରେ ହେଉ ପରଟାରେ ହେଉ ସବୁଥିରେ ଆପଣମାନେ ୟାକୁ ସର୍ଭ କରିପାରିବେ ବହୁତ ହି ଟେଷ୍ଟି ଲାଗେ ଥରୁ ଗୋଟେ ଏଇଭଳିଆ ଟ୍ରାଏ କରନ୍ତୁ କେମିତିକା ଲାଗିଲା ମୋତେ କମେଣ୍ଟ ଜଣାନ୍ତୁ ଯଦି ଆପଣଙ୍କୁ ଭଲ ଲାଗିଲା ଲାଇକ୍ କରନ୍ତୁ ସାଙ୍ଗମାନଙ୍କ ସହିତ ସେୟାର୍ କରନ୍ତୁ ଯଦି ଚ୍ୟାନେଲ ନ୍ୟୁ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରି ନିଅନ୍ତୁ ଏହିଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ ଆଜି ପାଇଁ ଏତିକି ରହୁଛି ନମସ୍କାର